ମୋର ଯେତେବେଳେ ପାଠ ପଢ଼ାପଢ଼ି ସରିଗଲା, ସେତେବେଳେ ମୋ ବାପା ମୋତେ ଗୋଟେ କମ୍ପାନୀରେ ରଖିଦେଲେ। ସେ କମ୍ପାନୀର ନାଁ ହେଉଛି ଶାଶୁଘର। ଆଉ ସେଇ କମ୍ପାନୀରେ ଆମର ବହୁତ ସାରା ଲୋକ ଅଛନ୍ତି, ସବୁ ଅଲଗା ଅଲଗା ପୋଷ୍ଟରେ ଅଛନ୍ତି। ମୋ ଶାଶୁ ମେନ୍ ପୋଷ୍ଟରେ ଅଛନ୍ତି, ମ୍ୟାନେଜର ପୋଷ୍ଟରେ, ଆଉ ମୋ ଶ୍ୱଶୁର ଏଚ୍ ଆର୍ ଅଛନ୍ତି, ଆଉ ମୁଁ ସେଠାରେ କର୍ମଚାରୀ ଅଛି। ଆଉ ମୋତେ ଏଠି ସାଲେରୀ ତ ମିଳୁନି, କିନ୍ତୁ 2 ଟାଇମ୍ ଖାଇବା ମିଳୁଛି, ଭାତ, ଆଉ ସକାଳେ ସଞ୍ଜେ ଜଳଖିଆ ମିଳିଯାଉଛି, ଆଉ ମନ୍ଥଲି ଗୋଟେ ରିଚାର୍ଜ ମିଳିଯାଉଛି 349 ଟଙ୍କାରେ। ଆଉ ତାଙ୍କ ଛୁଆ କଥା ବୁଝୁଛି, ତାଙ୍କ ଘର ଲୋକଙ୍କ କଥା ବୁଝୁଛି, ତାଙ୍କ ଲୁଗାପଟା ସଫା କରୁଛି। ଏଇଟା ହେଲା କାମ, ଆଉ କ'ଣ ଦରକାର? ଏମିତି ଦୁଃଖେ ସୁଖେ ମୋର ଜୀବନଟା ଚାଲିଛି। ଆଉ ଏତିକି ହେଲେ ତ ହେଲା, ଆଉ କ'ଣ ଦରକାର? ଆଉ କ'ଣ ଦରକାର କହୁନାହାନ୍ତି? ରୋଷେଇବାସ କରିଦେବୁ, ଖାଇତେ ପିତେ ଦେବୁ, ବାସନ 2 ତିନି ଟାଇମ୍ ବାସନ ମାଜିତେ ପଡ଼ିବ, ବାକି ବାସନ ମାଜିବୁ। ଆଉ ଏମିତି ଦୁଃଖେ ସୁଖେ ଚାଲିଛି, କିନ୍ତୁ ଖାନା ପିନା ଦରମା ବିନା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ କମ୍ପାନୀରେ ରହିବା ପାଇଁ, ତାହେଲେ ଆପଣଙ୍କ ବାପାମାନଙ୍କୁ କୁହନ୍ତୁ, ସିଏ ଆପଣଙ୍କୁ ଏଇ ଜବ୍ରେ ଜଲ୍ଦି ଭରିଦେବେ। ଏ ଜବ୍ରେ ଭରିବା ପାଇଁ କେତେ କ'ଣ ଲାଞ୍ଚ ଲାଗିଲା କି କ'ଣ ଲାଗିଛି, ସେଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି।